କେହି କହନ୍ତି କାଳିଆ କେବଳ ବଡ଼ ଦେଉଳର ବନ୍ଦୀ। ହେଲେ ଖାଣ୍ଟି ଭକ୍ତ ଜାଣେ, ଦରକାର ପଡ଼ିଲେ ନିଜ ଲୋକକୁ ବଞ୍ଚେଇବାକୁ ସେ ମେଘ ବର୍ଷାରେ ଭିଜି ଭିଜି ଭଙ୍ଗା ଡଙ୍ଗାରେ ବି ଯାତ୍ରୀ ସାଜି ବସିଯାଏ। ଭାର୍ଗବୀ ନଈକୂଳରେ ବୁଢ଼ା ନାଉରିଆ ସନିଆର ଛୋଟ ଖପର କୁଡ଼ିଆ। ଭାଦ୍ରବ ମାସର ଭୟଙ୍କର ବଢ଼ି ପାଣି ମାଡ଼ି ଆସିଥାଏ। ଡରରେ ଗାଁର ସବୁ ଲୋକ ଘରଦ୍ୱାର ଛାଡ଼ି ଉଚ୍ଚା ଜାଗାକୁ ପଳେଇଲେ। ହେଲେ ସନିଆ ନିଜର ପୁରୁଣା ଭଙ୍ଗା ଡଙ୍ଗାକୁ ନଈବନ୍ଧ ବରଗଛରେ ବାନ୍ଧି ସେଇଠି ରହିଗଲା। ସେ କହିଲା, "ମୋର କିଆଁ ଭୟ? ମୋ ମଙ୍ଗୁଆଳ ସେଇ ଚକା ଆଖି ଅଛି ନା?" ରାତି ଅଧ, ଘୋର ଅନ୍ଧାର ସାଙ୍ଗକୁ ଛାଟି ପିଟି ବର୍ଷା ଆଉ ପବନ। ହଠାତ୍ ନଈକୂଳରୁ ଏକ ଭାରୀ ସ୍ୱର ଶୁଭିଲା, "ଆରେ ନାଉରିଆ, ମୋତେ ସେପାରି କରିଦେବୁ କି? ପୁରୀରେ ମୋ ବଡ଼ ଭାଇ ଆଉ ଭଉଣୀ ଫେରିବା ପାଇଁ ମୋ ବାଟ ଚାହିଁ ବସିଥିବେ।" ସନିଆ ଦେଖିଲା, କୂଳରେ ଗୋଟେ ମୋଟା କଳା କମ୍ବଳ ଘୋଡ଼େଇ ହେଇ ଜଣେ ଡେଙ୍ଗା ଲୋକ ଠିଆ ହୋଇଛି। ଏତେ ରାତିରେ ଏ ତୋଫାନରେ ନଈକୁ ଓହ୍ଲାଇବା ମାନେ ସିଧା ମରଣକୁ ଡାକିବା। ହେଲେ ଭାଇ ଭଉଣୀଙ୍କ ପ୍ରତି ଲୋକଟିର ଦରଦ ଦେଖି ସନିଆ ମନା କରିପାରିଲାନି। ନିଜ ଜୀବନକୁ ପାଣି ଛଡ଼େଇ ସେ ଡଙ୍ଗା ଖୋଲିଲା। ମଝି ନଈରେ ପହଞ୍ଚିଲା ବେଳକୁ ପବନର ବେଗ ଏମିତି ବଢ଼ିଲା ଯେ ଡଙ୍ଗାଟି ଆପେ ଆପେ ବୁଡ଼ିବାକୁ ବସିଲା। ସନିଆ ହାତରୁ ଆହୁଲା ଖସିଗଲା। ଆଉ ଉପାୟ ନ ଦେଖି ବୁଢ଼ା ଆଖି ବନ୍ଦ କରି ଚିତ୍କାର କଲା, "ହେ କାଳିଆ, ମୋ ଜୀବନ ଗଲେ ଯାଉ, ପଛେ ଏଇ ଅଚିହ୍ନା ଯାତ୍ରୀକୁ ତା ଭାଇ ଭଉଣୀଙ୍କ ପାଖରେ ପହଞ୍ଚେଇ ଦେ ସାନ୍ତେ।" ଏ ସଂସାର ରଥ ଜଗା ହାତେ ଡୋରି, ଭବ ସାଗରରୁ ସେ କରନ୍ତି ପାରି। ଯେମିତି ସନିଆ ଆଖି ବନ୍ଦ କଲା, ଯାତ୍ରୀ ଜଣକ ମୁରୁକି ହସିଦେଇ ନିଜ ହାତଟାକୁ ଡଙ୍ଗାର ମଙ୍ଗରେ ଛୁଆଇଁ ଦେଲେ। ଆଖି ପିଛୁଳାକେ ବୋବାଳି ଛାଡ଼ୁଥିବା ଭାର୍ଗବୀ ନଈ ଏକଦମ ଶାନ୍ତ ପଡ଼ିଗଲା। ପାଣି କାଦୁଅ ଗନ୍ଧ ବଦଳରେ ପୁରା ନଈ ଗର୍ଭ ଶ୍ରୀମନ୍ଦିରର କର୍ପୂର, କସ୍ତୁରୀ ଆଉ ଘୋରା ଚନ୍ଦନ ବାସ୍ନାରେ ମହକି ଉଠିଲା। ସେହି ସୁଗନ୍ଧିତ ପବନରେ ଥକ୍କା ହୋଇ ସନିଆ ସେଇଠି ଚେତା ହରେଇଲା। ସକାଳୁ ଯେବେ ଆଖି ଖୋଲିଲା, ସନିଆ ଦେଖିଲା ତାର ଡଙ୍ଗା କୌଣସି ଗାଁ ଘାଟରେ ନୁହେଁ, ବରଂ ସିଧା ଅଠରନଳା, ପୁରୀର ପ୍ରବେଶ ଦ୍ୱାର ପାଖରେ ବନ୍ଧା ହୋଇଛି। ଆଉ ସେ ଯାତ୍ରୀ ଜଣକ ନାହାନ୍ତି, କିନ୍ତୁ ଡଙ୍ଗା ପଟା ଉପରେ ପଡ଼ିଛି ସେଇ ଓଦା କଳା କମ୍ବଳ ଆଉ ବଡ଼ ଦିଅଙ୍କ ବେଶରେ ଲାଗିଥିବା ଗୋଟେ ସତେଜ ତୁଳସୀ ଆଉ ଦୟଣାମାଳା। ସନିଆ ବୁଝିଗଲା, ପ୍ରଳୟ ବଢ଼ିରୁ ନିଜ ପାଗଳ ଭକ୍ତକୁ ବଞ୍ଚାଇବାକୁ ଦାରୁବ୍ରହ୍ମ ନିଜେ ଯାତ୍ରୀ ସାଜି ଆସିଥିଲେ। ଛାତିରେ ସେଇ ଦିବ୍ୟ କମ୍ବଳକୁ ଜାବୁଡ଼ି ଧରି ବୁଢ଼ା ନାଉରିଆ ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ଯଦି ମହାପ୍ରଭୁଙ୍କର ଏଇ ଅଭାବନୀୟ ଲୀଳା ଆପଣଙ୍କ ଲୋମ ଟାଙ୍କୁରାଇ ଦେଇଛି, ତେବେ କାହାଣୀଟିକୁ ସେୟାର କରନ୍ତୁ ଆଉ ମହାପ୍ରଭୁଙ୍କ ପାଇଁ କମେଣ୍ଟ ବକ୍ସରେ ଗୋଟେ ଥର ଲେଖିଦିଅନ୍ତୁ, "ଜୟ ଜଗନ୍ନାଥ।"